କିନ୍ତୁ ଯେତେବେଳେ ଏ ସରକାର 303ରୁ ଖସିକିନା 240 ଆସିଲେ ତାଙ୍କେ ବାଧ୍ୟତାରେ ଆନ୍ଧ୍ରପ୍ରଦେଶ ଆଉ ବିହାରର ବ୍ଲାକମେଲରେ ଫସିକିନା ବିଭିନ୍ନ ଜିନିଷ କରୁଛନ୍ତି ଯେଉଁଟାକି ଓଡ଼ିଶା ପାଇଁ ଭଲ ନୁହେଁ, ଶୁଭଙ୍କର ନୁହେଁ। ଗୋଟେ ତ ଆମେ ବାରମ୍ବାର ସାଇକ୍ଲୋନ୍ ଆସୁଛି, ଆମକୁ ସ୍ପେଶାଲ କ୍ୟାଟେଗୋରି ସ୍ଟେଟସ୍ ଦରକାର ବୋଲି ଆମେ ଡିମାଣ୍ଡ କରିଆସୁଛୁ। ଏ ସରକାର ତାଙ୍କେ ନ ଦେଇକିନା ବିହାର ଓ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ କ୍ୟାଟେଗୋରି ସ୍ଟେଟସ୍ ଦେଇଛନ୍ତି। ଦ୍ୱିତୀୟ ଜିନିଷ, ପୋଲାଭରମକୁ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି ଏବଂ କହିଲେ କି ଯଥାଶୀଘ୍ର ଆକୁ କମିସନ କରିବେ ବୋଲି। ତ ଯେଉଁ ଲୋକମାନେ ମାଲକାନଗିରିରେ ବାସ କରୁଛନ୍ତି, 160 ପାଖାପାଖି ଗାଁ, ହଜାର ହଜାର ଏକର ଜାଗା ଯେଉଁ ସମର୍ଜ ହେବେ, ସେ ଆଦିବାସୀମାନେ ସେ କୁଡ଼ି ଯିବେ, ଥଇଥାନ କେମିତି ହେବେ? ଆମେ ପ୍ରଥମରୁ ଏଇଟା ବିରୋଧ କରିଆସୁଛୁ ପୋଲାଭରମକୁ, ଏବେ ବି ବିରୋଧ କରୁଛୁ। ପାର୍ଲାମେଣ୍ଟରେ ଆମେ ଉଠେଇଥିଲେ, ଆମ ସିଏଲପି ଲିଡ଼ର କି ଆସେମ୍ବଲିରେ ବି ଉଠେଇଛନ୍ତି। ଆଜି ସିଏଲପି ଲିଡ଼ରଙ୍କ ନେତୃତ୍ୱରେ ଗୋଟେ କମିଟି ଆମେ ଯାଉଛୁ, କେଉଁ କେଉଁ ଗାଁରେ ଏ ଅସୁବିଧା ଅଛି, କେତେ ସମର୍ଜ ହେବେ, କ'ଣ ଅସୁବିଧା ଅଛି, ତାଙ୍କୁ କେମିତି ଡିସପ୍ଲେସମେଣ୍ଟକୁ କେମିତି କ'ଣ କରୁଛନ୍ତି ଏ ସରକାର, ତାପରେ ସେ ଏମ୍ବାଗମେଣ୍ଟ ଗୁଡ଼ାକ ହେଲା କି ନାହିଁ, ବ୍ୟାକୱାର୍ଡ଼ରେ କେତେ ଆସିବ, ଏସବୁ ତର୍ଜମା କରିବା ପାଇଁ ଯାଉଛୁ। ଆଉ ନିହାତି ଭାବେ ଆଗ ଦିନରେ ବି ଆମେ ଆସେମ୍ବଲି ପାର୍ଲାମେଣ୍ଟରେ ଉଠେଇବୁ, ରାଜରାସ୍ତାରେ ବି ଓହ୍ଲେଇବୁ। ଓଡ଼ିଶା ଲୋକ କେନ୍ଦ୍ରକୁ ଭୋଟ୍ ଦେଲେ ବିଜେପିକୁ, ଓଡ଼ିଶାରେ ମଧ୍ୟ ତାଙ୍କର ଡବଲ ଇଞ୍ଜିନ୍ ହେଲା। କିନ୍ତୁ ଆମେ ଦେଖିଲୁ ଓଡ଼ିଶା ଲୋକ ଅହେତୁକ ସମର୍ଥନ ଦେଲେ, ସରକାର ବି ତାଙ୍କର ହେଲା, ସମର୍ଥିତ ସରକାରକୁ ଆନ୍ଧ୍ରପ୍ରଦେଶକୁ 15,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଦେଲେ, ବିହାରକୁ 26,000 ଦେଲେ, କିନ୍ତୁ ପୋଲାଭରମକୁ ନ୍ୟାସନାଲ ପ୍ରୋଜେକ୍ଟ ହିସାବରେ କଲେ। କିନ୍ତୁ ଆମର ଯେଉଁ ଓଡ଼ିଶାରେ ପୋଲାଭରମରେ ଯେତେ ପ୍ରଭାବିତ ହେବେ ଆମର ଲୋକ, ଜନଜୀବନ ପ୍ରଭାବିତ ହେବ, ଜମି ଯିବ, ଜଙ୍ଗଲ ଯିବ, ତେଣୁ ସେଇ ଅଞ୍ଚଳକୁ କିଛି ଧ୍ୟାନ ଦେଲେ ନାହିଁ। ଆଉ ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ କରିବା କଥା ସେମାନେ ଡିମାଣ୍ଡ କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ପୋଲାଭରମରେ ଯେଉଁମାନେ ବିସ୍ଥାପିତ ହେବେ ସେମାନେ କେମିତି ସୁରକ୍ଷିତ ହେବେ, ବିସ୍ଥାପିତ ନ କେମିତି ନ ହେବେ, ଯେଉଁ ଡ୍ୟାମ୍ର ଯେତିକି ହେବା କଥା ତାକୁ ମଧ୍ୟ ଆହୁରି 32-36 ଫୁଟ ଆହୁରି ବଢ଼େଇ ଦେଲେ, ତେଣୁ ହେବା ଦ୍ୱାରା ଆମ ଲୋକ ବହୁତ ପ୍ରଭାବିତ ହେବେ। ତେଣୁ ଓଡ଼ିଶା ବିଧାନସଭାରେ ଏହା ଦ୍ୱାରା ହାଉସ୍ କମିଟି କରାଯିବା ପାଇଁ କହୁଛି। ଯଦି ସରକାର ଯଦି ନ ଶୁଣନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଯଦି ନ ଶୁଣନ୍ତି, ତାହେଲେ ଆମେ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାରେ ଓହ୍ଲେଇବୁ। ଆଉ ବିଧାନସଭାରେ ଏ ବାବଦରେ ଆମେ ଯେଉଁ ପର୍ଯ୍ୟନ୍ତ ହାଉସ୍ କମିଟି ନ ହୋଇଛି ଆଉ ଲୋକଙ୍କର ଆମ ଲୋକଙ୍କର ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ବିଜେପି